4 ଜୁନ୍ 2025 ସନ୍ଧ୍ୟା 5ଟା ସମୟରେ କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଆର୍ସିବି ଟିମ୍ ଦୀର୍ଘ 18 ବର୍ଷ ପରେ ଟ୍ରଫି ଜିତିଥିବା ଖୁସିରେ ସାରା ସହରରେ ଖୁସିର ଲହରୀ ଖେଳି ଉଠିଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆର୍ସିବିର ଫ୍ୟାନ୍ ଆର୍ସିବିର ପ୍ଲେୟାରମାନଙ୍କୁ ଦେଖିବାକୁ ବହୁତ ଭିଡ଼ ଜମାଇଥିଲେ। କିନ୍ତୁ କିଛି ସମୟ ପରେ ଯାହା ଘଟିଥିଲା, ତାହା ଦେଖି ସମସ୍ତଙ୍କ ଆତ୍ମା ଥରି ଉଠିଥିଲା। ସେଠି ଏତେ ଭିଡ଼ ଥିଲା ଯେ ପ୍ରଶାସନ ବି ସେ ଭିଡ଼କୁ ସମ୍ଭାଳି ପାରିନଥିଲେ, ଯାହାଫଳରେ ଗୋଟେ ପଟେ ସେଲିବ୍ରେସନ୍ ଚାଲୁଥିଲା ଏବଂ ଅନ୍ୟପଟେ ଲୋକମାନେ ଭିଡ଼ ଭିତରେ ତ୍ରାହି ତ୍ରାହି ଚିତ୍କାର କରୁଥିଲେ। ତେଣୁ ପ୍ରଶ୍ନ ଏଇଟା ଥିଲା ଯେ କ'ଣ ଆର୍ସିବିର କର୍ମକର୍ତ୍ତାଙ୍କୁ ଏସବୁ କ'ଣ ଦେଖାଯାଉନଥିଲା କି? ଯେଉଁ ଷ୍ଟାଡିୟମରେ କେବଳ 35,000 ଲୋକଙ୍କ ପାଇଁ କାପାସିଟି ଥିଲା, ସେଥିରେ 3 ଲକ୍ଷରୁ ଅଧିକ ଲୋକ ଆସିଥିଲେ କେମିତି? ସେଇ ପ୍ରୋଗ୍ରାମର ଅର୍ଗାନାଇଜରମାନଙ୍କୁ କ'ଣ ଜଣାନଥିଲା ଯେ ଏତେ ଭିଡ଼ ହେଲେ ଲୋକଙ୍କ ଜୀବନ ବି ଯାଇପାରେ ବୋଲି? ଆଉ ଯଦି ସମସ୍ତଙ୍କୁ ଜଣାଥିଲା ଯେ ଏତେ ଭିଡ଼ ହେଲେ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ, ତାହେଲେ ସେ ପ୍ରୋଗ୍ରାମକୁ କାହିଁକି ବନ୍ଦ କରିଲେ ନାହିଁ? ଶେଷରେ ଯାହା ହେବାର ନଥିଲା ତାହା ହେଇଗଲା। ସେଇ ଭିଡ଼ ଭିତରେ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଗଲା। କିନ୍ତୁ ୟାଠାରୁ ବି ବେଶୀ ଦୁଃଖର କଥା ଏଇଟା ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ ବି ସେଇ ପ୍ରୋଗ୍ରାମ ଚାଲୁ ରହିଲା। ଲୋକଙ୍କ ଜୀବନ କ'ଣ ସେଇ କ୍ରିକେଟ ଠାରୁ ଶସ୍ତା ହେଇଗଲା? ଲୋକଙ୍କ ଜୀବନ କ'ଣ ସେଇ ଟ୍ରଫି ଠାରୁ ଶସ୍ତା ହେଇଗଲା? ଏସବୁ ଦେଖିଲା ପରେ ଲାଗେ ଯେ ସତେ ଯେମିତି ଲୋକମାନଙ୍କ ଜୀବନର ମୂଲ୍ୟ କିଛି ନାହିଁ। ସରକାର ଯେଉଁ ପାର୍ଟିର ଥାନ୍ତୁ ନା କାହିଁକି, ଯେତେବେଳେ ଜଣେ ସାଧାରଣ ଲୋକଙ୍କ ଜୀବନ ଚାଲିଯାଏ, ସେତେବେଳେ ତାଙ୍କୁ ନ୍ୟାୟଟିଏ ବି ମିଳିନଥାଏ ଏବଂ ଶେଷରେ କିଛି ଟଙ୍କା ଦେଇ ସମସ୍ତଙ୍କ ମୁହଁକୁ ବନ୍ଦ କରିଦିଆଯାଇଥାଏ। ଏହି ସବୁ ଘଟଣାରେ 70% ଭୁଲ ସରକାର ଏବଂ ପ୍ରଶାସନର ଥାଏ ଆଉ 30% ଭୁଲ ଜନସାଧାରଣଙ୍କର ଥାଏ। କାରଣ ଆମ ଦେଶର ଲୋକ ଏମିତି କିଛି ଲୋକଙ୍କୁ ଫଲୋ କରନ୍ତି, ଯାହାଫଳରେ ନିଜ ଜୀବନକୁ ବି ହରାଇ ବସନ୍ତି। ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ମାଆଙ୍କୁ ଫଲୋ କରନ୍ତୁ, ଯେଉଁ ମାଆଙ୍କ ପାଇଁ ଆପଣ ଆଜି ଏ ଦୁନିଆ ଦେଖିଲେ। ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବାପାଙ୍କୁ ଫଲୋ କରନ୍ତୁ, ଯାହାଙ୍କ ପାଇଁ ଆପଣ ଆଜି ଏ ଦୁନିଆରେ ବାଟ ଚାଲିବା ଶିଖିଲେ। ଯଦି ଫଲୋ କରୁଛନ୍ତି, ତାହେଲେ ସେ ବୀର ପୁତ୍ରକୁ ଫଲୋ କରନ୍ତୁ, ଯିଏକି ଆଜି ନିଜ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷିତ ରଖିଛନ୍ତି। ଆଉ ଯଦି ଏମିତି କିଛି ଫାଲତୁ ଲୋକମାନଙ୍କୁ ଫଲୋ କରୁ କରୁ ଜୀବନ ବି ଚାଲିଯାଏ ତ ତାହେଲେ କାହାରି ଟିକିଏ ବି ଫରକ ପଡ଼ିବନି। ଯଦି ଆପଣଙ୍କ ପାଇଁ କାହାର ଫରକ ପଡ଼େ, ସେ ହେଉଛନ୍ତି ଆପଣଙ୍କ ବାପା ଆଉ ମା। ଯଦି ଆପଣଙ୍କ ପାଇଁ କାହାର ଫରକ ପଡ଼େ, ସେ ହେଉଛନ୍ତି ଆପଣଙ୍କ ଆତ୍ମୀୟ ସ୍ୱଜନ।